ସାଇବର ଏକ୍ସପର୍ଟ ବିନାୟକ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଇଏ ଯେଉଁ ଦେଖୁଛନ୍ତି ଅସଲି ପୂଜକଙ୍କ ନକଲି କାରନାମା, ମୁଁ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗ, ବଡ଼ ବଡ଼ିଆ ଲୋକମାନଙ୍କ ସହିତ ଫଟୋକୁ ଏଡିଟ୍ କରି ଇଏ ଯେଉଁ ପ୍ରଲୋଭନ ଦେଖାଉଛନ୍ତି, କେମିତି ଏଥିରୁ ରୋକିପାରିବା? ନମସ୍କାର। ଇଏ ଯୋଉ ପ୍ରକାର ପ୍ରଲୋଭନ ଦେଖାଉଛନ୍ତି, ଏଥିରୁ ରୋକିବା ଏତେ ସହଜ ନୁହଁ। କାହିଁକି ନା ସବୁବେଳେ ଯୋଉ ଠକାମି ଚିନ୍ତାଧାରା ଲୋକ ଥାନ୍ତି, ଏମାନେ କୋଉଠି ନା କୋଉଠି ସବୁବେଳେ ଏକ୍ଜିଷ୍ଟ କରିକି ରହିବେ। ତ ଏଇ ଯୋଉ ପ୍ରକାର ଅଛି, ଆଇନ ଅଛି ଆମର ଯାହା ଏକ୍ଜିଷ୍ଟିଂ, ସେଥିରେ ବି ଏଥିରେ ଷ୍ଟ୍ରଙ୍ଗ ଉପାୟ ନାହିଁ ଅଟକେଇବା ପାଇଁ। ତ ଯେତେ ପର୍ଯ୍ୟନ୍ତ ଲୋକମାନେ ଏଠୁ ସତର୍କ ନ ହେଇଛନ୍ତି, ଯୋଉ ଫଟୋ ଗୁଡିକ ଆପଣ ଦେଖାଉଛନ୍ତି, ସେ ଫଟୋରେ ମୁଁ ଦେଖୁଥିଲି, ଏତେ ସୁନ୍ଦର ଭାବରେ ସେ ତାକୁ ଏଡିଟିଂ କରିଛନ୍ତି, ମାର୍କ ତ ଜଣା ପଡିଯାଉଛି ଏଡିଟିଂ ହେଇଛି ବୋଲି। ଡୁପ୍ଲିକେଟ୍ ବୋଲି ଜଣା ହିଁ ପଡୁନି। ନାଇଁ, କିଛିଟା ଫଟୋ ଆପଣ ଯଦି ମାର୍କ କରିବେ, ସେତିକି ଆପଣଙ୍କ ଗୋଟେ ସାଧାରଣ ଲୋକ ତାକୁ ଧରିପାରିବ ନାହିଁ ସେଟା ଡୁପ୍ଲିକେଟ ଫଟୋ ବୋଲି। ତ ଇଏ ଭଦ୍ର ବ୍ୟକ୍ତି ଜଣକ ବା ଭଦ୍ରକ ଆଉ କହିପାରିବେ ନାହିଁ ସେ ଲୋକ ବ୍ୟକ୍ତିଙ୍କୁ, ଯିଏ ଏ ପ୍ରକାର ଠକାମି କରୁଛନ୍ତି। ଇଏ ପୂଜକ ଜଣଙ୍କ, ଇଏ ଯାହା ବି ଆପଣ କହିବେ, ସବୁ ତାଙ୍କ ପ୍ରତି ଗୋଟେ ନିନ୍ଦା ସୂଚକ କାରବାର କରିଛନ୍ତି। ଲୋକଙ୍କୁ ଠକେଇବା ଇଣ୍ଟେନସନରେ କରିଛନ୍ତି, ମାଲାଫାଇଡ ଇଣ୍ଟେନସନ ଅଛି। ଏ ପ୍ରକାର ଠକାମିକି ଆମେ କହୁଛୁ ଯେ ଡିପ୍ ଫେକ୍। ଏ ଯେତିକି କାରନାମା କରିଛନ୍ତି, ସବୁ ହଉଛି ଡିପ୍ ଫେକ୍। ଆଜ୍ଞା, କିନ୍ତୁ ଲୋକଙ୍କୁ ଠକେଇ କରିବା ପାଇଁ ଏକାଧିକ ପନ୍ଥା ଆପଣାଉଛନ୍ତି ଏଇ ଠକମାନେ। ତେବେ ଜନସାଧାରଣ ଏଥିପ୍ରତି ସଚେତନ ହେବା ନିହାତି ଆବଶ୍ୟକ ରହିଛି। ଏତେ ସଚେତନ ସତ୍ତ୍ୱେ କାହିଁକି ଏହା ଏଥିରେ ରୋକ ଲାଗିଯାଇ ପାରୁନି? ରୋକ କାହିଁକି ଲାଗି ପାରୁନି ନା, ଆମର ଯୋଉ ଏକ୍ଜିଷ୍ଟିଂ IT act ଅଛି, ଡେଲି ଡେଲି ନୂଆ ନୂଆ କିଛି ନା ଠକାମି ହଉଛି, ବାହାରି ଚାଲିଛି। ତ ସେଥିରେ ଏକ୍ଜିଷ୍ଟିଂ ରେ ତାକୁ ଅଟକେଇ ପାରୁନାହିଁ। ଯୋଉ ଆମର ଆସିବା ପାଇଁ ଯୋଉ ଅଛି ଡାଟା ପ୍ରୋଟେକ୍ସନ ବିଲ୍, ସେ ଏଇ ପ୍ରକାର ଲୋକ ଯାହାର ଏତିକି